जगन्नाथ मेरी ओडिशा चैनल को स्वागत। चलतु आज गोटे धूम धड़का गोटे वीडियो होती वीडियोटा भी बहुत भल लगे आरंभ शेष पर्यंत देखूँ कहीं आम जाइलु तरबुज वाला पाक गोटे तरबुज खायापी से गोटे जोरजार गोटे धमाका होगला से तरबुज वाला भी गोटे रागी गोटे माट मार दीची आमको आउ तरबुज वाला भी पछरे जाना पर जहाँ कहला मुझे अजाणत मार देती से सी हाथ पुणी लास्ट को थंडा फंडा मगई सब हस हसी सब आसिलु सी जापारानी अजाणत गोटे धमाका गोटे दे गोटे माट है ना आरंभ शेष पर्यंत देखो वीडियोटा बहुत भल लगे आउ जो मैंने देखुं चैनल को आम नुआ से मैंने भी सब्सक्राइब करूँ एमती बहुत मजा मजा वीडियो भी आपन पाखे पहुँचो आउ जदि भल लगे आपको तो निश्चय भल लगे वीडियोटा है ना आउ शेयर कमेंट निश्चय करेंगे आउ बहुत भल लगे वीडियोटा आरंभ शेष पर्यंत देखूँ। जय जगन्नाथ ये रखुँ ये स्टार्ट करिए चलतु दस टाँह 20 टଙ୍କା अच्छी से गोटे पैसा गोटे बांध पैसा तो नहीं किसी ना आइधर टेस्ट देबे कौन से 10 टका अछि ना रेट नहीं नाई तो से 10 टका मिने तुम टेस्ट कर दलो हां ई रे भाई नाई तो पैसा भाई रे पैसा तो नहीं आ बंद करी पड़ा जा नहीं आ राजू आप नहीं दियो अन्नला मो भाई हम जो खाई तो पीस कर सेटा दियो एडा केतना वाला सेटा ही 100 कोटी टका सेटा 100 कोटी टका ना ना वो एडी डी खाई के तो 10 टका सेटा सेटा ही 100 कोटी लो हां नहीं 10 टका 20 टका अछि भाई कौन काटी के अरे तीनटा काटी जंदी मौसा तमे सेटा फाइनल करी मते कहबो से गोटे नबो कि तीनटा नेबे मते को मो एक्चुअली टेस्ट करथली ये मते तीनटा जगह काट देली तो तीनटा जगह पैसा दिया कोन कोटा नबो केतिना नाली पड़ला ना खराब पड़ला को आ दीटा मीठा लागलानी आ गोटे हळदिया टिके मीठा लागला हळदिया टिके मीठा लागला टेंशन दबो ए बाबा ए हळदिया टिके मीठा लागला मु जानती न जनाऊ काटी एते तो हल्ला पर मु आसिन पड़ पानी हाथ कोन को ताको बहुत रेस्पेक्ट नहीं जमाल काटी जा करनी ना आगा हाथ हटा दी उठे देले मते तमरो हिट इधर तुम कहया हां ना हिट नथिले सब से सुनची सब हिट नथिले हिट काम करे
ହେଲା ଦେଇକି ଏ ପୁଅ ଏଇ 380 ଟଙ୍କା ରଖି ଦେବି ହେଲା ଓକେ କେତେ ବଡ଼ ଭୁଲ କଲା ହାତ ଆମ ମାର୍କେଟ ଗୋଟେ କଷ୍ଟମର ହାତ ଉଠିଲା ମାନେ କେତେ ବଡ଼ ଦୁଃଖ ହଁ ସେଇଆ ତମର ତ ଭୁଲ ହେଇଛି ଛାଡ଼ିବ 380 ଟଙ୍କା ରଖି ଦେବି ମାଇଲ ଏଇଟା ଭଲ ଲାଗିଲା ଭାଇ ତମେ ମୋ ଜାଗାରେ ଛାଡ଼ିଲେ ପଳେଇ ସେଥିପାଇଁ 20 ଟଙ୍କା ଦେବି ତ ହଁ 20 ଟଙ୍କା ଛାଡ଼ିଲେ 380 ଟଙ୍କାର ଫାଇନାଲ ହେଲା କଣ ମାରି 20 ଟଙ୍କା ଛାଡ଼ିବେ ଏଇ 20 ଟଙ୍କାଟା କଟିଲା ନା ନା ନେଲା ସେ ପନିସମେଣ୍ଟ ସେ ନେଲା ନାଇଁ ଆଉ ଟିକେ ଡିସକାଉଣ୍ଟ କରିବାକୁ ପଡ଼ିବ ନା ମାଇଲେ ଡିସକାଉଣ୍ଟ କର ଆଁ? ମାଇଲେ ଡିସକାଉଣ୍ଟ କର ହଁ 40 ଟଙ୍କା ଡିସକାଉଣ୍ଟ ହେଲା ମାନେ 10 ଟଙ୍କା 15 ଟଙ୍କା ଲେଖା କିଲୋ ପକେଇବାକୁ ପଡ଼ିବ 15 ଟଙ୍କା ଲେଖା କିଲୋ ପକେଇଲେ 15 ଆଉ ଭଲ ଦୋସ୍ତ 15 ଟଙ୍କା କିଲୋ ପକେଇବେ ଏଇ ଆମେ ଗୋଟେ ନାଲି ମିଠା ଦିଅ ନାଲି ମିଠା ଦେଇକି ଦିଅ ସରିଗଲା ସରି ତମର ଭିଡ଼ିଓ ହେଲା ଆପଣଙ୍କର ସବୁ ନେବାକୁ ପଡ଼ିବ ହଁ ହଁ ଭାଇ ଦେଖ ଟେଷ୍ଟ କଲେ ସବୁ ନେବାକୁ ପଡ଼ିବ ନା କଣ ଦେଖିଲ ତ ହଁ ନାଇଁ ଭାଇ ଏଇଟା ଗୋଟେ ଦେଇଦିଅ ଛୋଟିଆଟା ଦେଇଦିଅ 200 ଇଏ ହେଲା 120 ହଁ କୋଉଟା 25 ଟଙ୍କା ଲମ୍ବାଟା 30 ଟଙ୍କା କୋଉଟା ଲମ୍ବାଟା 30 ଟଙ୍କା ଗୋଲଟା 25 ଟଙ୍କା ହଳଦିଆଟା 40 ଟଙ୍କା यार 220 ଏ 120 କେତେ ହେଲା ହେଲା 320 ଟଙ୍କା କେତେ ଟଙ୍କା ଟେଷ୍ଟ ଗୋଟେ ଯୋଉଟା ହେଲେ ନେଇବ ନା ହଁ ଯୋଉଟା ହେଲେ ଗୋଟେ ଦେବ ନା ତ ସବୁ ଯାକ ଟେଷ୍ଟ କରିବ ଟେଷ୍ଟ କରନ ହଁ କେତେଟା ନବ କାହିଁକି କ'ଣ କାହିଁକି ମୁଁ କହୁଛ କାହିଁକି ଆଉ ଏ ଛୋଟିଆ ଗୋଟେ ଟେଷ୍ଟ କରି ଏଇଟା ଦେଇଦିଅ ଏଇଟା ଭଲ ଲାଗୁଛି ହଳଦିଆଟା ସବୁ ନବ ନା ନା ସବୁ କାହିଁକି ନେବ ବା ଟେଷ୍ଟ କରିବା ପାଇଁ ଦେଲେ ସବୁ ନେବୁ ଆମେ କ'ଣ ଟେଷ୍ଟ କରିବାକୁ ତ ମୁଁ ସବୁ ଦେଲି ଆଉ ହଁ ଗାଲୁଆ ଭଳିଆ କଥା ତ କରିବନି ନା ଟେଷ୍ଟ କଲା କ'ଣ ଏମିତି ଆମେ କ'ଣ ସବୁ ନେବୁ କିନ୍ତୁ ବାହାର କରିବ ସବୁ ଯାକ ନେବୁ ବୋଲି ହଁ ଆଜ୍ଞା ମୁଁ ଟେଷ୍ଟ କରିବା ପାଇଁ ମାଗିଲି ନା ହଁ ଟେଷ୍ଟ କରିବା ପାଇଁ ମାଗିଲି ହଁ ମୁଁ ଅଲଗା ରଖିଛି ଟେଷ୍ଟ ଦେବି ହଁ ଟେଷ୍ଟ କରିବା ହେଲେ ତମକୁ କହିଲି ନା ଟେଷ୍ଟ ବହୁତ କଥା 300 କ'ଣ କଥା କ'ଣ ପଇସା ବାହାର କର 300 ପଇସା କ'ଣ ମୁଁ ପଇସା ଆଣିଛି ଯା ଗୋଟେ ଇଏ ପାଇଁ ସିନା ହେଇଛି ମାଗେ ମତେ ଭଲ ହେରେ ମୁଁ ବେପାର କରିବାକୁ ବଇଛି ହଁ ବେପାର ଟେଷ୍ଟ କରିବା ପାଇଁ ଦେଇଛି ନା ମାଗେ ସବୁ ନେବୁ 320 ଟଙ୍କା ଦେଲି ମାଗେ 320 ଟଙ୍କା କୋଉଠି ପାଇବି ଭାଇ ହଁ କୋଉଠି ପାଇବି ଏମିତି ପ୍ରଭୁଜ ନେଲା ପରେ ବି ଆମକୁ ଝଗଡ଼ା ହେଲା ପରେ ଆମେ ଥମ୍ସଅପ୍ ସେଲିବ୍ରେଟ୍ କରୁଛୁ ତ ବହୁତ ଭଲ ଲାଗିଲା ଯାହା ବି ହଉ ଭଲ ରିଆକ୍ସନ୍ ନେଲେ ମଉସା ନା କହୁଛ ଆଉ ତମେ କ'ଣ କହିବ କୁହ ଭିଡ଼ିଓ କଲା ପରେ ବି ମଉସା ଆମର ଖୁସି ଅଛନ୍ତି ଯାହା ଲାଷ୍ଟକୁ ଜାଣିଲେ ବହୁତ ଖୁସି ଲାଗିଲା ଆଉ ସିଏ ବି ବହୁତ ଖୁସି ଅଛନ୍ତି ସିଏ ବି କହୁଛନ୍ତି ଭିଡ଼ିଓଟା କେମିତି ପକାନ୍ତୁ କେମିତି ଭାଇରାଲ୍ ହଉ ଆଉ ଲୋକମାନେ ବହୁତ ଦେଖନ୍ତୁ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣେଇବେ କେମିତି ହେଇଛି ଭିଡ଼ିଓଟା ଥ୍ୟାଙ୍କ ୟୁ ଜୟ ଜଗନ୍ନାଥ